ସମୃଦ୍ଧ ଓଡ଼ିଶା ଶ୍ରମିକ ବିକାଶ ସଂଘ ପକ୍ଷରୁ ବରୀ ବ୍ଲକ ଅଧୀନସ୍ଥ ବାଇଁଶିରିଆ ପଞ୍ଚାୟତର ହରି ସ୍ଥାନରେ ହୋଇଥିବା ଅଗ୍ନିକାଣ୍ଡର ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ସହ ବସ୍ତ୍ର ପ୍ରଦାନ କରାଯାଇଛି। ଗତ ଶୁକ୍ରବାର ଦିନ ବିଳମ୍ବିତ ରାତିରେ 9 ପରିବାରର 9 ବଖରା ଘର ବିଜୁଳି ସର୍ଟ ସର୍କିଟ ଯୋଗୁଁ ଜଳି ଯାଇଥିଲା। ଫଳରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ସଂଘର ସମ୍ପାଦିକା ଗୀତାଞ୍ଜଳି ରାଉତଙ୍କ ସମେତ ପୁଷ୍ପାଞ୍ଜଳି ବେହେରା, ପ୍ରଦୀପ ସାହୁ, ମନୋଜ କୁମାର ରାଉତ ଓ ଅନ୍ୟ ସଦସ୍ୟମାନେ ସାହାଯ୍ୟ କରିବା ପାଇଁ ଏକ ଛୋଟିଆ ପଦକ୍ଷେପ ନେଇଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।